ଜୟ ଜଗନ୍ନାଥ। ଏଇ ଶୀତ ଦିନେ ପିଲାବେଳେ ମୁଁ 9ଟା ଯାଏଁ ଶୋଇକି ଥିବି, ମୋ ମା ମୋତେ ଆସିକି ଡାକି ପକାଇବ, କାହିଁ ଦେଖିଲୁ କିଏ 9ଟା ଯାଏଁ ଶୋଇଛି ଆଉ ତୁ ଏପର୍ଯ୍ୟନ୍ତ ହେଲା ଶୋଇଛୁ। ମୁଁ କହିବି କିଏ ଶୋଉ କି ନ ଶୋଉ, ମୁଁ ତ ଶୋଇଛି, ଆଉ କିଏ ନ ଶୋଇଲେ କି ନ ଶୋଇଲେ ମୋର କ'ଣ ଯାଇଛି। ତେଣୁ ଶୀତ ଦିନେ ଭାବୁଛି ସବୁବେଳେ ଗାଁକୁ ଯାଆନ୍ତି, 9ଟା ଯାଏଁ ଶୁଅନ୍ତି, ମୋ ମା ଉଠିଲା ବେଳକୁ ଗରମ ଗରମ ସବୁ ଖାଇବା ଦିଅନ୍ତେ, ମୁଁ ଖାଲି ଖାଆନ୍ତି। ହେଲେ ଏଗୁଡ଼ା ତ ଏବେ ଅସମ୍ଭବ, ଆଉ ତ ହେଇପାରୁନି। ସେଇଥିପାଇଁ ଯେତେ ଶୀତ ହେଲେ ବି ସକାଳୁ ଉଠିକି ମୋ ପୁଅ ପାଇଁ ପୋହା କରିଦେଇଥିଲି, ସେ ଖାଇକି ଟିଫିନ୍ ନେଇଥିଲା। ତାପରେ ଆଜି କ'ଣ ଡିନରରେ ଭାବୁଥିଲି, ଡିନର୍ କହିଦେଲି ବାଉଳାରେ, କ'ଣ ଲଞ୍ଚରେ କରିବି ବୋଲି ଭାବୁ ଦେଖିଲାକୁ ସଜନା ଗଛରେ ସଜନା ଶାଗ ଯାକ ବା ଛନଛନିଆ ପତ୍ର ଯାକ ହେଇଛି। ତାକୁ ଗୋଟେ ତୋଳିକି ଆଣିଲି ହେରି। ତାପରେ କଖାରୁ ଶାଗକୁ ବଣ ଜଙ୍ଗଲ ଭିତରେ ବସିକି ସଜନା ଯେଉଁ କଖାରୁ ଶାଗ ବି ତୋଳିକି ଆଣିଲି, ତାକୁ ଖରଡ଼ା ଖରଡ଼ି କରିଦେଲି। ତାପରେ ଆଜି ପଖାଳ ଭାତକୁ ହେଇଥିଲା ଆମର ପତ୍ରକୋବି ଆଳୁ ଭଜା। ତାପରେ ଶାଗ ହେଲା ପରେ ତା ଦେହରେ ଟିକେ ଦେଇ ଦେଇଥିଲି ଶୁଖିଲା ଲଙ୍କା ଆଉ ରସୁଣର ଛୁଙ୍କ। ମା ପୁଅ ଦୁଇ ଯାକ ମିଶିକି ଖାଇ ଦେଇଥିଲୁ। ତାପରେ କେଉଁମାନେ କହିବେ ଏଇ ଶୀତ ଦିନେ ଖାସ୍ କରି ଚାହାନ୍ତି ଯେ ନିଜ ବାପ ଘରକୁ ଯିବେ, 9ଟା ଯାଏଁ ଶୋଇବେ, ଉଠିଲା ବେଳକୁ ରୋଷେଇ ବଢ଼ାଇକି ଥୁଆଇଥିବ। କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।